ଆଜ୍ଞା ଏବେ ଗୋଟେ ସେନ୍ସିଟିଭ କଥାଟେ ମାତ୍ର, ଯେତେବେଳେ କେଉଁ ଝିଅ ଉପରକୁ କିଏ ଆଙ୍ଗୁଠି ଉଠାନ୍ତି କି କେଉଁ ଝିଅ ବୋଇଲେ କାମରେ ଥାଇକି ମିସ୍ବିହେଭ୍ର ତାକୁ ମିଳିଥାଏ, ମାତ୍ର ସେଇଟା ଦେଖିଲେ ନା ସିରିୟସ୍ଲି ମୋର ନିଜ ନଖ ହେଇଥିଲେ ବି ମୋତେ ଆକା ଭଲ ଲାଗେନି। ହଁ, ଯେତେବେଳେ ଏ ପୋଲିସ ମ୍ୟାଡ଼ାମଙ୍କର ମୁଁ କଥା ଶୁଣିଥିଲି କି ପୋଲିସ ମ୍ୟାଡ଼ାମ ମାନେ ସମସ୍ତେ ପୁରା ମିଡ଼ିଆ ସାମ୍ନାରେ ଆସି କହିଲେ ଏ ପୁରୁଷ ପ୍ରଭାବଶାଳୀ ଜାଗାରେ ଆମେ କେମିତି କାମ କରିବୁ, ଆମକୁ ହାତ ଉଠାଉଛନ୍ତି, ଆମକୁ ଭାଷା କହୁଛନ୍ତି, ଏଇଠି ଆମେ କେମିତି କାମ କରିବୁ, ଆମେ ଏଠି ସୁରକ୍ଷିତ ନୁହଁ। ନିଜେ ପୋଲିସ ମ୍ୟାଡ଼ାମ ନିଜେ ଆସିକି କ୍ୟାମେରା ସାମ୍ନାରେ ଯେତେବେଳେ କହିଲେ, ମୁଁ ବି ଆଜ୍ଞା କିଛି ସମୟ ପାଇଁ ଭାବିଥିଲି ସତରେ ଜୟନାରାୟଣ ସାର୍ ଭାରି ଖରାପ କଲେ, କିନ୍ତୁ ଆଜି ଏ ଭିଡ଼ିଓ ମୁଁ ଦେଖିସାରିଲା ପରେ ମାତ୍ର ମୋ ମନକୁ ଆଉଛି, ଯାହା ନ ଦେଖିବ ବେନି ନହେନେ ପରତେ ନ ଯିବ ଗୁରୁ ବଚନେ। ଆଜ୍ଞା, ଏ ଭିଡ଼ିଓ ଦେଖିସାରିଲା ପରେ ମୋ ମନକୁ ମୋ ମୁଣ୍ଡକୁ ଆକା ଏ କଥାଟା ପୁରା ମାରିବାର, ମ୍ୟାଡ଼ାମଙ୍କର ଯେଉଁ କୋହଭରା କଥା ଦାଣ୍ଠୁଆ ଭାଷଣ ଶୁଣିକି ମୁଁ ବି କେଉଁଠି ନା କେଉଁଠି ଭାବୁଥିଲି ନା ପୋଲିସ ଆଜ୍ଞା ଚାକିରି କଲେ ବି ଆଜ୍ଞା ଏଠି ପୋଲିସ ଭାଉଜମାନେ ସୁରକ୍ଷିତ ନୁହନ୍ତି, ଏମିତି ଏମିତିଆ କାଣ୍ଡ କରିଦେଲେ। କିନ୍ତୁ ଯେତେବେଳେ ମୁଁ ଏ ଛବିଟା ଦେଖିଲି, ମାରାଣ ନାରୀ ତୁହି ବାପାରେ କି ମୁଥା, ପୁରା ଏମିତି ମାରି ଦଉଛନ୍ତି କଷି ଗୋଟେ। ଆଉ ସାର ଏଠି ଦେଖନ୍ତୁ ଭିଡ଼ିଓରେ କେମିତି ଧକମ ଧକା କରୁଛନ୍ତି, ଆଉ ମୁହଁକୁ କେମିତି ମୁଠି ମାରୁଛନ୍ତି, ଏଇଟା ଶିଖିକି ଆଇଛ ନା କ'ଣ, ନା ଘରେ ଅଣ୍ଡ୍ରାକୁ ମାରିବାର ଅଭ୍ୟାସ ହେଇଯାଇଛି, ଏଠି ଆମ ସାର୍ଙ୍କୁ ମାରୁଛ। ଆଜ୍ଞା, ସତଟା ସବୁବେଳେ ସତ, ଆଉ ସତ ଉପରେ ଦିନେ ନା ଦିନେ ସୂର୍ଯ୍ୟକିରଣ ପଡ଼ିବ, ଆଉ ସୂର୍ଯ୍ୟକିରଣଟି ପଡ଼ି ଯାଇଛି, ଆଉ ଆପଣଙ୍କର ଅସଲ ଚେହେରା ମିଛ କଥାଡ଼ି ସମସ୍ତଙ୍କ ସାମ୍ନାକୁ ଆଇଯାଇଛି। ଆଜ୍ଞା ଛାଡ଼ନ୍ତୁ, ଇଏ ଗୋଟେ କଥା, ମୁଁ ଏଠି ନାହିଁ ଖାଲି ମାନେ ଆଖିରେ ମିଛ ଗୁଡ଼ା ଯାଏନି ବୋଇଲେ ଆପଣମାନଙ୍କୁ ଦେଖେଇଦେଲି, କିନ୍ତୁ ମୁଁ ଯେଉଁଥିପାଇଁ ଆଜି ଆଇଛି ଆପଣଙ୍କୁ ଯୋଡ଼ା କହିବା ପାଇଁ, ସେଇଟା ଟିକେ ସାର୍ଙ୍କ ମୁହଁରୁ ଶୁଣନ୍ତୁ, ପୂର୍ବତନ IPS ଅଫିସରଙ୍କ ମୁହଁରୁ। କ'ଣ କ'ଣ ସାର୍, ସାର୍ ନା କହିକି ତ କହିଦେବେ, ଆମେ ବୁଝୁଛୁ, ମାତ୍ର ନା ଟିକେ କହୁନାହାନ୍ତି, ୟୁନିଫର୍ମରେ ନାହାନ୍ତି ବୋଇଲେ ୟୁନିଫର୍ମରେ ଥାଇକି ବି ତ ଆପଣଙ୍କର ମ୍ୟାଡ଼ାମ ଯେଉଁ ମିଛ ସତ ଆଲିଗେସନ୍ ଲଗେଇଲେ, ଆଉ ଏଡ଼େ ବଡ଼ କଥାଟେ ଜଣଙ୍କୁ ବଦନାମ କରିଦେଲେ ଯେ ଲେଡ଼ି ପୋଲିସ ଉପରକୁ ତାଙ୍କେ କାର୍ଯ୍ୟ ଟାଇମ୍ରେ ଥିଲାବେଳେ ହାତ ଉଠାଇ ଧକ୍କା ମାରି ଭାଷା କହିଛନ୍ତି, ଏଠି ମୁଁ ପ୍ରୁଫ୍ ବି ସମସ୍ତଙ୍କ ପାଖରେ ଦେଖିଦେଲେ କି ମ୍ୟାଡ଼ାମ ଜଣଙ୍କ ମିଛ କହୁଥିଲେ, ଆଉ ଆପଣ ଯେଉଁ କହୁଛନ୍ତି ସାମ୍ନାରେ ପଡ଼ିଲେ ଏବେ ୟୁନିଫର୍ମ ନାହିଁ, ଆଉ ଲୋକମାନେ ତଳେ ଯେଉଁ ଦାନ୍ତ ଦେଖେଇକି ତାଳି ମାରୁଛନ୍ତି, ମୁଁ ବି ସେ ତାଳିରେ ଆଉ ଗୋଟେ ତାଳି ମାରିଦେଉଛି, ଏତେ ବଢ଼ିଆ କଥା ଆପଣ କହିପାରୁଛନ୍ତି। ସତରେ ଆଜ୍ଞା ଆପଣ ୟୁନିଫର୍ମରେ ନାହାନ୍ତି, ବହୁତ ଆଜ୍ଞା ଭଲ କରିଛନ୍ତି, କ'ଣ ପାଇଁ କହିଲେ ୟୁନିଫର୍ମରେ ଥାଇକି ଏତେ ବଡ଼ ପାପ କଥା ପାଟିରେ ଧରିଥିଲେ, ଆଉ ସତରେ ପାପ ହେଇଥାନ୍ତା, ଭଲ ହେଇଛି ଆପଣ ୟୁନିଫର୍ମରେ ନାହାନ୍ତି। ଆଜ୍ଞା, ଆଙ୍କେ ଆଇଛନ୍ତି କେନ୍ଦ୍ର ଚାଉଳ କମେଇ ଦେଇଛି ଗରିବ ଗୁରୁବାଙ୍କର ଦୁଃଖ ବୁଝିକି ତାଙ୍କୁ ହେଲ୍ପ କରିବା ପାଇଁ, କିନ୍ତୁ ଏଠି ଷ୍ଟେଜ୍ ଉପରେ ମାଇକ୍ରୋଫୋନ୍ ଧରିଦେଲା ପରେ ଗୁଣ୍ଡା ଗର୍ଦ୍ଦିଟା ଭିତରୁ ପୁରା ଉଭୁରି ଉଭୁରି ଆଉଛି, ଶୁଣୁନାହାନ୍ତି ଆଜ୍ଞା, ଆପଣ ଯୋଉ କାମରେ ଆଇଛନ୍ତି କି ଗରିବ ଗୁରୁବାଙ୍କର ହେଲ୍ପ କରିବେ କେନ୍ଦ୍ର ଚାଉଳ କମେଇ ଦେଲା ବୋଲି, ଇଏ କୋଉ ଚାଉଳର କଥା କହୁଛନ୍ତି କି? ଆଜ୍ଞା ସତରେ ଏ ସବୁ ଘଟଣା ପରେ ଆଜ୍ଞା ମୁଁ ବି ଆପଣଙ୍କୁ ବି କହୁଛି, ଯେତେବେଳେ ଗୋଟେ ଏତେ ବଡ଼ ଘଟଣା ଆମ ଓଡ଼ିଶାରେ ଘଟିଗଲା, ଆମ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ବିଚ୍ ରୋଡ଼ରେ ପୋଲିସ ଆଜ୍ଞା ଗୁଳି କରି ମାରିଦେଲେ,
ସେ କଥାରୁ ଆଗକୁ କଥା ଯାଉନି କି ପଛକୁ କଥା ଯାଉନି, ସେ ଗୋପାଳ ଆଜ୍ଞାଙ୍କ ପାଖରେ ଅଟକି ଯାଇଛନ୍ତି। ଆଉ ଆଜି ପର୍ଯ୍ୟନ୍ତ ମୁଁ ଗୋଟିଏ ନେତା ମନ୍ତ୍ରୀକୁ ଆଜ୍ଞା ଦେଖୁନି, ତାଙ୍କ ଦଳର ଯେ ସେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଟିକେ ବି ସମବେଦନା ଜଣାଉଛନ୍ତି କେହି ଜଣାଉନାହାନ୍ତି। ବରଂ ବିରୋଧୀ ଦଳର ନେତାମାନେ ଏ କଥାକୁ ସମବେଦନା ଜଣାଇକି ପ୍ରୋବ୍ଲେମଟାକୁ ଆଖି ଆଗରେ ରଖିକି ସିଏ ଯଦି କିଛି କହିଦେଲେ ତାଙ୍କ ଦେହରେ ପୁରା ଡିଆସିଲି ଚେଙ୍କିଲା ଭଳିଆ ଚେଙ୍କି ହେଇଯାଇଛି। କ'ଣ ପାଇଁ? ଏମାନେ ମରମ ଜାଗାରେ ହାତ ମାରିଦେଇଛନ୍ତି ବିରୋଧୀ ଦଳବାଲା। ତାଙ୍କେ କହୁଛନ୍ତି ଏଠି ସତରେ ଆମେ ଅସୁରକ୍ଷିତ, ଆମକୁ ମାରିଦେବେ। ଆପଣ ଭାବିବେ ଏମିତି କ'ଣ ଧକ୍କା ମକା ଟିକେ ହେଇଗଲା ମାରିଦେବେ? ଆଜ୍ଞା, ଏଇଥିପାଇଁ ମୁଁ କହୁଛି ଆସନ୍ତୁ, ଯେଉଁ ସର୍କିଟ୍ ହାଉସ୍ରେ ସାର୍ ଥିଲେ ସେ ସର୍କିଟ୍ ହାଉସ୍ର ଅବସ୍ଥା ଆମର ବିଜେଡ଼ି ଦଳର କର୍ମୀମାନେ ହାଉ ହାଉ କାଉ କାଉ ହେଇକି ସେ ଘର ଦ୍ୱାର ଭାଙ୍ଗି କବାଟ ଓପାଡ଼ି ଭିତରେ ଯାଇ କ'ଣ କରୁଛନ୍ତି। ଆଜ୍ଞା, ଏ କବାଟ ଚୌକାଟ ଭାଙ୍ଗିବାଟା ଗୋଟେ ନର୍ମାଲ କଥା, ମୁଁ କହୁଛି କ'ଣ ପାଇଁ କି ଯେତେବେଳେ ଏଠି ନେତାମାନେ ଷ୍ଟେଜ୍ ଉପରେ ଇମିତିଆ ମନ୍ତବ୍ୟ ଦେଇକି ଇମିତିଆ ଭାଷଣ ମାରିପାରୁଛନ୍ତି, ସେତେବେଳେ କର୍ମୀମାନେ ଧ କହିଲେ ତ ପୁରା ମାଡ଼ି ବୋଇବେ। ଜାଣନ୍ତି କି ମନ୍ତ୍ରୀମାନେ ପଛରେ ଟିକେ ଥାମା ହେଇକି ରହିବେ, ଏଇ ଯେଉଁ ପୁଜି ନେତାମାନେ ଅଛନ୍ତି କି ଏଇ ଯେଉଁ କର୍ମୀମାନେ ଅଛନ୍ତି, ଏତିକି ଟିକେ କଥାକୁ ଟୋଟାଲ କଲର୍ ଏମିତି ପଛକୁ ପକାଇ ବୁଲେଟ୍ ଧରିକି ଘରେ ଯାଇ ଧମକ ଦେଇ ପଳେଇ ଆସିବେ। ଛୁରୀ ନଥିଲେ ପନିକି ନଗେଇଦେବେ ବେକରେ, ଏମିତି ଅବସ୍ଥା ସେଇଟା ଆପଣମାନେ ବି ଜାଣିଛନ୍ତି। ସେତେବେଳେ ଏ କର୍ମୀମାନେ ଯାଇକି ଭଙ୍ଗାଭଙ୍ଗି କରିଦେଲେ, ଆଉ ସେ ଭିତରେ ଏ ମ୍ୟାଡ଼ାମ ଜଣକ ଯେଉଁଟା ବି କହୁଛନ୍ତି ସେଇଟା ମୋତେ ଆଜ୍ଞା ସତରେ ଠିକ ଲାଗୁଛି। ମହିଳା ଅଫିସର କେ ମାଧ୍ୟମ ସେ ଆଇସି କେ ମାଧ୍ୟମ ସେ ଉନ ପର ଜିସ ତରହ ସେ ଧକ୍କା ମୁକ୍କା ଉନକୋ ଦେକର ଜିସ ତରହ ସେ ବ୍ୟବହାର ହୁଆ, ୟେ ହମେ ଐସା ମହସୁସ କରନେ ମେ ଦବାବ ଡାଲତା ହେ କି ଜୟ ନାରାୟଣ ମିଶ୍ରା ଜୀ ଭି ଆଜ ଓଡ଼ିଶା ମେ ସୁରକ୍ଷିତ ନହିଁ ହେ। ଆଜ୍ଞା, ମ୍ୟାଡ଼ମଙ୍କ କଥା ତ ଶୁଣିଲେ, କିନ୍ତୁ ମୁଁ ଥରେ ଆମ ମୁଖିଆଙ୍କ କଥା ଶୁଣିଥିଲି ଯେ ଆମ ମୁଖିଆ କହିଥିଲେ, ଶୁଣନ୍ତୁ। ଅହିଂସା ୱାନ୍ ଅଫ୍ ଦ ଡକ୍ଟ୍ରିନ୍ସ ଅଫ୍ ଦ ମହାତ୍ମା ଶୁଡ୍ ବି ପୁଟ୍ ଇନ୍ ଦ ପ୍ରିଆମ୍ବଲ୍ ଅଫ୍ ଦ କନ୍ଷ୍ଟିଟ୍ୟୁସନ୍ ଆଜ୍ ଏ ଟ୍ରିବ୍ୟୁଟ୍ ଟୁ ମହାତ୍ମା ଗାନ୍ଧୀ। ଆଜ୍ଞା, ମୁଖିଆଙ୍କ କଥା ଶୁଣିସାରିଲା ପରେ ମୋତେ କାଇଁ ଭିତରୁ ମାତ୍ର ଟିକେ ବି ଆକା ଏମିତିଆ ହେତୁ ପଡ଼ୁନି ଯେ ତାଙ୍କର ଯେଉଁମାନେ କର୍ମୀ ଅଛନ୍ତି, ନେତା ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, କୁଜି ନେତା ହୁଅନ୍ତୁ, ଚିଙ୍ଗିଡ଼ି ହୁଅନ୍ତୁ, ଯେଉଁମାନେ ବି ହୁଅନ୍ତୁ, ସେମାନେ ଟିକେ ବି ଆକୁ ଫଲୋ କରୁଛନ୍ତି ନା? ଏଇ ଯେଉଁ ଯୋଜନା ଭଳିଆ ସବୁ ଖାଲି କାଗଜ ପତ୍ରରେ ବା, ସେମିତି କର୍ମ ଗୁଡ଼ାକ ଖାଲି ବାକ୍ୟରେ, କାମରେ ଥିଲେ। ଏତେ ସବୁ କଥା ଦେଖିସାରିଲା ପରେ ଶୁଣିସାରିଲା ପରେ ଯାହାଙ୍କ ସହିତ ଆଜ୍ଞା ଏସବୁ ଘଟିଛି, ଯାହାଙ୍କ ପାଇଁ ଏତେ ପାଲା ଚାଲିଛି, ଯାହାଙ୍କୁ ନେଇ ଏବେ ଟଣା ଓଟଡ଼ା, ଟିକେ ଆମେ ଜୟନାରାୟଣ ସାର୍ଙ୍କୁ ଟିକେ ପଚାରିବା ତାଙ୍କେ କ'ଣ କହୁଛନ୍ତି। ବାଂଲାଦେଶୀ ମାନେ ବମ୍ବେରେ ଉଦ୍ଧତ କରୁଥିଲେ, ଆନ୍ଦୋଳନ କରୁଥିଲେ, ତାଙ୍କର ଉପରେ ସେ କୌଣସି କାର୍ଯ୍ୟାନୁଷ୍ଠାନ ନ କରିଥିବାରୁ ତାଙ୍କୁ ବମ୍ବେ ପୋଲିସ କମିଶନରରୁ ତଡ଼ା ଖାଇଥିଲେ, ସେ କଥାଟା ସେ ମନେ ରଖିଥିବା ଉଚିତ। ଆଜ୍ଞା, ସ୍ୱାଭାବିକ କଥା, ଯେତେବେଳେ ଏଇଠି ଏଡ଼େ ବଡ଼ ମନ୍ତ୍ରୀଙ୍କୁ, ଏଡ଼େ ବଡ଼ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ବିଚ୍ ରୋଡ଼ରେ ସୁରକ୍ଷା କର୍ମୀ ମାରିକି ଶୁଆଇ ଦେଉଛନ୍ତି, ତାଙ୍କେ ଡରିକି ପିଉସ ଫେରେଇଦେଲେ, ଏ ବାବଦରେ ଯେତେବେଳେ ସେ ପ୍ରଶ୍ନ ଉଠାଇଲେ କି ଆଗକୁ କ'ଣ ପାଇଁ କି କାର୍ଯ୍ୟ ବଢ଼ୁନାହିଁ, ତମେ ସେଇ ଗୋପାଳ ଭାଇନାଙ୍କ ପାଖରେ ରହିଯାଇଛ, କେଉଁଠି ଆଉ କିଛି ଘଟୁନି, ଆଉ କେହି ସେ ବାବଦରେ ମୁହଁ ଫିଟାଉନାହାନ୍ତି, ସିଏ କ'ଣ ପଚାରିଲେ ତମ ଦେହରେ ଚେଙ୍କା ନାଗିଗଲା? ଆଉ ତାପରେ ଏମାନେ ତାଙ୍କୁ ମରଣାତ୍ମକ ଆକ୍ରମଣ କଲେ, ମାରି ତ ପାରିବେନି ଷ୍ଟ୍ରେଟ, ସେଇଥିପାଇଁ କି ଏଇସବୁ ବେଜତି କରି ଇଜ୍ଜତ ଉତାରି ବଦନାମ କରିବା ପାଇଁ ଝିଅ ପୋଲିସ ଭାଉଜଙ୍କୁ ବାଛିଲେ। ବଢ଼ିଆ। ଆଉ ଆଜ୍ଞା, ମୁଁ ସବୁ ପୋଲିସ ଭାଇ ଭାଉଜମାନଙ୍କୁ ବି କହୁଛି, ମ୍ୟାଡ଼ମମାନଙ୍କୁ, କି ଆପଣମାନଙ୍କ ଉପରେ ନା ଆମର ବହୁତ ଭରସା। ଦୁନିଆରେ ଆମର ସହିତ କିଏ ବି ଗଲତ କରିବ, ଇଭେନ୍ ଆମକୁ ଜନ୍ମ ଦେଇଥିବା ଘର ଲୋକ ବି ଗଲତ କଲେ ନା ଆମେ ଆପଣମାନଙ୍କ ପାଖକୁ ଦୌଡ଼ି ଯାଉଛୁ। ଆଉ ଯେତେବେଳେ ଏଇସବୁ କଥା ଆମ ଆଖି ଆଗକୁ ଆସୁଛି, ସେତେବେଳେ ଶହେ ଥର ଆଜ୍ଞା ଗୋଟେ ନର୍ମାଲ ଲୋକ ମନରେ ପ୍ରଶ୍ନ ଆସୁଛି, ସତରେ ଏଇ ପୋଲିସ ଆଜ୍ଞା କ'ଣ ଭଲ? ସତରେ କ'ଣ ଇଏ ଆମ ପାଇଁ ଛିଡ଼ା ହେବେ? ସତରେ କ'ଣ ପୋଲିସ ଡିପାର୍ଟମେଣ୍ଟ ଆମ ପାଇଁ ଅଛି? ଏ କ୍ୱେଶ୍ଚିନ୍ ମନକୁ ଆସୁଛି। ଆପଣମାନେ ବହୁତ କଷ୍ଟ କରିକି, କେତେ ପାଠଶାଠ ପଢ଼ିକି, କେତେ ଟ୍ରେନିଂ ନେଇକି ଗୋଟେ ପୋଜିସନରେ ବସିଛନ୍ତି, ଆଉ ଆପଣଙ୍କୁ ସେଥିପାଇଁ ଗୋଟେ ସିଂହଟେ ଦିଆହେଇଛି ମୁଣ୍ଡରେ, ଆଉ ଆପଣ ଯଦି କାହାର ଚାମଚାଗିରି କରୁଛନ୍ତି, ସରି,
ଆଶା କରୁଛି ଆଗକୁ ଏଇଭଳିଆ ଦୃଶ୍ୟ ଆଉ ନ ଘଟୁ କି ଆମକୁ ସୁରକ୍ଷା ଦେଉଥିବା ଲୋକଙ୍କ ଉପରକୁ ଆମେ ଆଙ୍ଗୁଠି ଉଠାଉ କି ଆମ ପାଇଁ ଛିଡ଼ା ହେଉଥିବାର ଲୋକର ଜୀବନ ବିପଦରେ ପଡ଼ୁ। ହଉ ଆଜ୍ଞା, ଦେଖାଯାଉ ଆଗକୁ କ'ଣ ହେଉଛି।